ମଣିଷ ପୃଥିବୀ ଗ୍ରହର ଏକମାତ୍ର ପ୍ରାଣୀ ଯିଏକି ବିଜ୍ଞାନ ଅନୁସନ୍ଧାନରେ ମହାକାଶର ବିଭିନ୍ନ ପ୍ରକାରର ରହସ୍ୟ ଘଟଣା ଆବିଷ୍କାର କରିଛି। ଆଜି ଆମେ ସେହି ଘଟଣାମାନଙ୍କ ମଧ୍ୟରୁ ଏଲିଏନ୍ମାନଙ୍କର ରହସ୍ୟମୟୀ କଥା ଶୁଣିବା। ମୁଁ ସାଗର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ଚ୍ୟାନେଲ ଓଡ଼ିଆ ଗୁମ୍ଫାରେ। ଏଲିଏନ୍ ଏ ଶବ୍ଦଟି ଶୁଣିଲେ ଆପଣମାନଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବ। କ'ଣ ଏ ଏଲିଏନ୍? ଏହାର ମାନେ କ'ଣ? କେଉଁଠି ରୁହନ୍ତି? ଏମାନେ ଦେଖିବାକୁ କିପରି? କ'ଣ ଏମାନେ ଆମ ଗ୍ରହର ପ୍ରାଣୀ ନା ଆଉ ଏକ ଗ୍ରହର ପ୍ରାଣୀ? ଏମିତି ବିଭିନ୍ନ ପ୍ରକାରର ପ୍ରଶ୍ନ ଉଙ୍କି ମାରୁଥିବା ଆପଣମାନଙ୍କ ମନରେ। ଏଲିଏନ୍ର କିଛି ତଥ୍ୟ ମହାଶକ୍ତିଶାଳୀ ଦେଶ ଆମେରିକା ପାଖରେ ଅଛି ବୋଲି ଶୁଣାଯାଉଛି। ଏଲିଏନ୍ ମାନେ ପୃଥିବୀର ଭିନ୍ନ ଭିନ୍ନ ଜାଗାରେ ଏକ ଅଦ୍ଭୁତ ଯନ୍ତ୍ର ମାଧ୍ୟମରେ ଉଡ଼ନ୍ତି ବୋଲି ଖବର ଅଛି। ଏହି ଯନ୍ତ୍ରର ନାମ UFO ବୋଲି କୁହନ୍ତି, ଯାହାର ସମ୍ପୂର୍ଣ୍ଣ ଭାବରେ ଆମେ ତାକୁ କହୁଛେ ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟ। ଏହି ଯନ୍ତ୍ର ମାଧ୍ୟମରେ ଏଲିଏନ୍ ମାନେ ମହାକାଶରେ ଯାତାୟାତ କରନ୍ତି। ଏକ ରହସ୍ୟ ଘଟଣା ଘଟିଥିଲା, ଯେ ଘଟଣାରେ ଏଲିଏନ୍ ମାନଙ୍କର ସନ୍ଧାନ ଦେଉଛି। ଏହି ଘଟଣା ଘଟିଥିବା ଦିନ ହେଉଛି ବୁଧବାର, ନଭେମ୍ବର 5 ତାରିଖ 1995 ମସିହା। ଆମେରିକାର ଗୋଟିଏ ଜଙ୍ଗଲ ଯାହାର ନାମ ଆପାଚେ ସିଟାକ୍ରିଡ୍ସ ନ୍ୟାସନାଲ ଫରେଷ୍ଟ। ସେଠାରେ ଟ୍ରାଭେଲ୍ସ ନିଜ 6 ସାଙ୍ଗମାନଙ୍କ ସହିତ ଏହି ଜଙ୍ଗଲରେ କାମ କରୁଥିଲେ। କାମ ସାରି ସନ୍ଧ୍ୟା 7ଟା ପାଖାପାଖି ସମୟରେ ଘରକୁ ଫେରୁଥିଲେ। ଫେରିବା ସମୟରେ ତାଙ୍କ ଗାଡ଼ି ଉପରେ ଏକ ଗୋଲାକାର ବସ୍ତୁ ଉଡ଼ିବାର ସମସ୍ତେ ଦେଖିଲେ। ଏହା ଦେଖି ଏହି 7 ଜଣ ସାଙ୍ଗ ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକି ନା ଏପରି ଏକ ଯନ୍ତ୍ର ସେମାନେ ଆଗରୁ ଦେଖିନଥିଲେ। ଏହି 7 ଜଣ ସାଙ୍ଗମାନଙ୍କ ମଧ୍ୟରୁ ଟ୍ରାଭେଲ୍ସ ୱାଲ୍ଟନ୍ ଏହି ଯନ୍ତ୍ରକୁ ଦେଖି ବହୁତ ଏକ୍ସାଇଟ୍ ହୋଇଗଲେ। ତାପରେ ସେହି ଯନ୍ତ୍ରକୁ ଦେଖିବା ପାଇଁ ଟ୍ରାଭେଲ୍ସ ଗାଡ଼ିରୁ ବାହାରି ସେ ଯନ୍ତ୍ର ପାଖକୁ ଚାଲିଗଲେ। ସାଙ୍ଗମାନେ ମନା କରିବା ସତ୍ତ୍ୱେ ଟ୍ରାଭେଲ୍ସ ୱାଲ୍ଟନ୍ ସେ ଯନ୍ତ୍ର ପାଖକୁ ଦୌଡ଼ି ଚାଲିଗଲେ, ଆଉ ଯନ୍ତ୍ର ତଳେ ଠିଆ ହୋଇ ଯନ୍ତ୍ରକୁ ଦେଖିବାକୁ ଲାଗିଲେ। କିଛି ସମୟ ପରେ ଏହି ଯନ୍ତ୍ରରୁ ଏକ ଅଦ୍ଭୁତ ଆକାରର ଆଲୋକ ଆସି ଟ୍ରାଭେଲ୍ସଙ୍କ ଉପରେ ପଡ଼ିଲା। ତାପରେ ଟ୍ରାଭେଲ୍ସ ୱାଲ୍ଟନ୍ ବେହୋସ୍ ହୋଇଗଲେ। ଏହି UFOକୁ ଦେଖି ତାଙ୍କ ସାଙ୍ଗମାନେ ଆହୁରି ଅତ୍ୟଧିକ ଭୟଭୀତ ହୋଇଗଲେ, ଆଉ ଭୟଭୀତ ହୋଇ ଗାଡ଼ିକୁ ଅଧିକ ବେଗରେ ଚଲାଇବାକୁ ଲାଗିଲେ। ତାପରେ କିଛି ବାଟ ଗଲା ପରେ ଦେଖିଲେ ଯେ ଏହି ଯନ୍ତ୍ର ତାଙ୍କର ପିଛା ଛାଡ଼ିଦେଲା। ଏହି 6 ଜଣ ସାଙ୍ଗ ଚିନ୍ତା କଲେ ଯେ ତାଙ୍କ ସାଙ୍ଗ ସେଠି ଅଚେତ ଅବସ୍ଥାରେ ପଡ଼ିଛି। ତେଣୁ ଗାଡ଼ିକୁ ବୁଲାଇ ସେ ଜାଗାକୁ ପୁଣି ଗଲେ, ଆଉ ଦେଖିଲେ ତାଙ୍କ ସାଙ୍ଗ ସେଠି ନାହିଁ, କୁଆଡ଼େ ଗାୟବ ହୋଇଯାଇଛି। ଏହି ଘଟଣାର 5 ଦିନ ପରେ ଟ୍ରାଭେଲ୍ସ ୱାଲ୍ଟନ୍ଙ୍କୁ ଏହି ଜଙ୍ଗଲରେ ପାଇଲେ। ତାପରେ ଟ୍ରାଭେଲ୍ସକୁ ପଚରାପଚରି କରିବାରୁ ଟ୍ରାଭେଲ୍ସ କହିଲେ ଯେ ତାଙ୍କ ଉପରେ ଆସୁଥିବା ଲାଇଟ୍ କରେଣ୍ଟ ଭଳି ଲାଗିଲା, ଆଉ ସେ ବେହୋସ୍ ହୋଇଗଲେ। ଯେତେବେଳେ ସେ ଆଖି ଖୋଲିଲେ ସେ ଦେଖିଲେ ଯେ ଗୋଟେ ଅନ୍ଧାର କୋଠରୀ ଭିତରେ ଅଛନ୍ତି, ଆଉ ତାଙ୍କୁ ଘେରି ଛୋଟ ଛୋଟ ଅଦ୍ଭୁତ ପ୍ରକାରର ଜୀବ ଅଛନ୍ତି, ଯାହାର ଉଚ୍ଚତା ପାଖାପାଖି 5 ଫିଟ୍ ହେବ, ଆଉ ମୁଣ୍ଡ ମଣିଷ ପରି ଦେଖାଯାଉଥିଲା। ସେମାନେ ଟ୍ରାଭେଲ୍ସକୁ ଗୋଟେ ବେଡ୍ ଉପରେ ଶୁଆଇ ଦେଲେ, ଆଉ ତାପରେ ଟ୍ରାଭେଲ୍ସକୁ ଗୋଟେ ମାସ୍କ ପିନ୍ଧାଇଲେ, ଆଉ ଟ୍ରାଭେଲ୍ସ ଏହି ମାସ୍କ ପିନ୍ଧିବା ପରେ ପୁଣି ଥରେ ବେହୋସ୍ ହୋଇଗଲେ। ତାପରେ ଟ୍ରାଭେଲ୍ସ ଉଠିଲା ପରେ ଦେଖିଲେ ଯେ ସେ ପୁଣି ଜଙ୍ଗଲରେ ଅଚେତ ଅବସ୍ଥାରେ ପଡ଼ିଛନ୍ତି। ଟ୍ରାଭେଲ୍ସ ୱାଲ୍ଟନ୍ଙ୍କୁ ଲାଗିଲା ଯେ ଏହି ଘଟଣା ଘଟିବାର ମାତ୍ର 2-3 ଘଣ୍ଟା ହୋଇଛି ବୋଧେ। ସେ ଘଟଣାସ୍ଥଳରୁ ଏପର୍ଯ୍ୟନ୍ତ କିନ୍ତୁ ପରେ ଜାଣିଲେ ଯେ ଏହା 2-3 ଘଣ୍ଟା ନୁହେଁ, 5 ଦିନ ହୋଇଯାଇଥିଲା। ଟ୍ରାଭେଲ୍ସ ସାଙ୍ଗମାନେ ପୋଲିସ ଷ୍ଟେସନରେ ଏହି ବିଷୟରେ କମ୍ପ୍ଲେନ୍ ଦେଇଥିଲେ, ଆଉ ପୋଲିସ ଇନଭେଷ୍ଟିଗେସନ୍ କରି ଜଙ୍ଗଲରେ ଟ୍ରାଭେଲ୍ସ ୱାଲ୍ଟନ୍ଙ୍କୁ ଅଚେତ ଅବସ୍ଥାରେ ପାଇଲେ। ତାପରେ ଟ୍ରାଭେଲ୍ସକୁ ପୋଲିସମାନେ ପଚରାପଚରି କରିଲେ। ଟ୍ରାଭେଲ୍ସଙ୍କ ମନରେ ଯାହା ମନ ଥିଲା ତାହା ସେ ପୋଲିସମାନଙ୍କୁ କହିଲେ, କିନ୍ତୁ ପର ଅବସ୍ଥାରେ ପୋଲିସମାନେ ଟ୍ରାଭେଲ୍ସ ୱାଲ୍ଟନ୍ଙ୍କୁ ହିପ୍ନୋଟିସ୍ ଅବସ୍ଥାରେ ନେଇ ପଚରାପଚରି କରିବାରୁ ଏହି ଏଲିଏନ୍ମାନଙ୍କର ସତ ଘଟଣା ପଦାକୁ ଆସିଲା। ଏହି ଘଟଣା ଉପରେ ଏକ ଇଂଲିଶ ମୁଭି ବନିଛି, ଯାହାର ନାଁ ହେଉଛି ଫାୟାର ଇନ୍ ଦ ସ୍କାଏ।